ଓଡ଼ିଶାରେ ଓମିକ୍ରନର ବଡ଼ ଜମ୍ପ, ଏକାସଙ୍ଗେ 23 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ। ହୁ ହୁ ହୋଇ ପୁଣି ଥରେ ବଢ଼ୁଛି ଦୈନିକ ସଂକ୍ରମଣ। ଆଗରୁ ରାଜ୍ୟରେ 14 ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ଛୁଇଁଛି। ଆଜି ପରୀକ୍ଷା ହୋଇଥିବା 39 ସାମ୍ପଲରୁ 23ଟି ଓମିକ୍ରନ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ 10ଟି ଲୋକାଲ କେସ୍ ଥିବାବେଳେ 11 ଜଣ ଫିନଲ୍ୟାଣ୍ଡ, ଓମାନ, ସାଉଥ ଆରବିଆ, ଦୁବାଇ ଓ ସିରିଆ ଫେରନ୍ତା ଅଛନ୍ତି। ଅନ୍ୟ 2 ଜଣ ଫିନଲ୍ୟାଣ୍ଡ ଫେରନ୍ତାଙ୍କ ସଂସ୍ପର୍ଶରେ ଆସି ଓମିକ୍ରନରେ ଆକ୍ରାନ୍ତ ହୋଇଛନ୍ତି। ଆଜିର ପେସେଣ୍ଟ ନୁହଁ, ଏମାନଙ୍କର ଯେଉଁ ଜିନୋମିକ୍ ସିକ୍ୱେନ୍ସ ଯାଇଥିଲା 23 ଜଣ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଅଛନ୍ତି ଆମର ପୁରୁଷ ଲୋକ ଅଛନ୍ତି 19 ଜଣ, ମହିଳା ଅଛନ୍ତି 4 ଜଣ, ବୟସ 8 ରୁ 83 ପର୍ଯ୍ୟନ୍ତ ବି ଅଛି, ଜଣଙ୍କର 83 ବର୍ଷ ବୟସ ଅଛି, ଜଣେ ପିଲା ବି 8 ବର୍ଷର ଅଛି। ବେଶୀ ଆସମାନ ଅଛନ୍ତି କେଉଁଝରରେ 7 ଜଣ, ଖୋର୍ଦ୍ଧାରେ 4 ଜଣ, ବୌଦ୍ଧରେ 2 ଜଣ, ଜଗତସିଂହପୁର ଜଣେ, ବାଲେଶ୍ୱର ଜଣେ, ପୁରୀ 3 ଜଣ, ସମ୍ବଲପୁର 3 ଜଣ, ଅନୁଗୁଳ 2 ଜଣ। ଆ ଭିତରେ ସମସ୍ତେ ପ୍ରାୟ ମାଇଲ୍ଡ ସିମ୍ପଟମ୍ସ ବା ଏସିମ୍ପ୍ଟୋମେଟିକ୍ ଅଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇଛି, କାହିଁକିନା ଆଗରୁ ଯେହେତୁ ପଜିଟିଭ ବାହାରିଥିଲେ, ପଜିଟିଭ ବାହାରିଲା ପରେ କଣ୍ଟାକ୍ଟ ଟ୍ରେସିଂ ହେବା କଥା ହୋଇଛି। ଆମେ ତାଙ୍କର ଫର୍ଦର ଅବସ୍ଥା କ'ଣ ତାକୁ ବି ଆମେ ଟ୍ରାକ୍ କରୁଛୁ ଡିଷ୍ଟ୍ରିକ୍ଟ ସାଙ୍ଗରେ, ଡିଟେଲ ଆସିଲେ ଆମେ କହିବୁ। ଯଦି କେସ୍ ଲୋଡ଼ ବଢ଼ିଲା ତ ନିହାତି ଭାବରେ ସାରା ଦେଶରେ କିମ୍ବା ରାଜ୍ୟରେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡ଼ିବ, ତେଣୁ ଏ ସଂଖ୍ୟାକୁ ନିୟନ୍ତ୍ରଣ ରଖିବାକୁ ହେଲେ ଆମ ତରଫରୁ ସବୁବେଳ ପାଇଁ କୋଭିଡ୍ର ନିୟମ ମାନିବା, କଟକଣା ରହିବା, ଦରକାର ଥିଲେ ଜମା ବାହାରକୁ ଯିବାନି, ଅନେସେସରୀ ବଜାରରେ ରାସ୍ତାଘାଟରେ ଭିଡ଼ ଜମେଇବାନି, ଏବଂ ସରକାରଙ୍କ ତରଫରୁ ସର୍ଭେଲାନ୍ସ ସିଷ୍ଟମ କେମିତି ସୁଦୃଢ଼ କରାଯିବ, ଟେଷ୍ଟିଂ ମାତ୍ରା କେମିତି ସୁଦୃଢ଼ କରାଯିବ, ଟ୍ରିଟମେଣ୍ଟ ପ୍ରତି ଆମେ ଗୁରୁତ୍ୱ କେମିତି ଦିଆଯିବ, ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ଆମେ ସୁଦୃଢ଼ କରି ରଖିବା, କେମିତି ବିଭିନ୍ନ ପ୍ରକାର ଆପଣ ହସ୍ପିଟାଲ କଥା କୁହନ୍ତୁ, ଆଇସିୟୁ ବେଡ୍ କଥା କୁହନ୍ତୁ, ଭେଣ୍ଟିଲେଟର, ମେଡିକାଲ ଉପକରଣ କେମିତି ସବୁ ଠିକ୍ ଟାଇମ୍ ରେଡି କରି ରଖିବାକୁ ପଡ଼ିବ। ଆସନ୍ତାକାଲିଠୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି କିଶୋରଙ୍କ ଟିକାକରଣ। 15ରୁ 18 ବୟସ ବର୍ଗଙ୍କୁ ଦିଆଯିବ କରୋନା ଟିକା। ଏନେଇ ଗତକାଲିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଆଜି ସୁଦ୍ଧା 3.5 ଲକ୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ହୋଇସାରିଲାଣି। ଜାନୁଆରୀ ମାସ ଭିତରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ରାଜ୍ୟରେ ବର୍ତ୍ତମାନ 15 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଟିକାକରଣ ସମୟରେ ଶିକ୍ଷକମାନେ ସହଯୋଗ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶିକ୍ଷା ବିଭାଗକୁ ପରାମର୍ଶ ଦିଆଯାଇଛି। ଏଜୁକେସନ ଡିପାର୍ଟମେଣ୍ଟ ସାଙ୍ଗରେ ମିଟିଂ ଥିଲା, ସ୍କୁଲ ପିଲାମାନେ ମାନେ ଶିକ୍ଷକମାନେ ସହଯୋଗ କରିବେ ସେମାନଙ୍କ ଟିକାକରଣ ପାଇଁ। ଆଉ ନେଚୁରାଲି ଅଭିଭାବକ ମାନେ ଆସିବା କଥା, ଆସିବା ଉଚିତ, ଖାଲି ପିଲା କାହିଁକି ଆସିବ, କିଏ ବି ଛାଡ଼ିବେ ଖାଲି ଆସିବେ ନା ପ୍ୟାରେଣ୍ଟସ। ଆସନ୍ତୁ ନଜର ପକାଇବା 7 ଦିନର କୋଭିଡ ପଜିଟିଭ ଗ୍ରାଫ ଉପରେ। ଡିସେମ୍ବର 27ରେ ରାଜ୍ୟର ଦୈନିକ ସଂକ୍ରମଣ ରହିଥିଲା 123, ଡିସେମ୍ବର 28ରେ ଏହା ବଢ଼ି 156, ଡିସେମ୍ବର 29ରେ 221, ଡିସେମ୍ବର 30ରେ 225, ଡିସେମ୍ବର 31ରେ 228, ଜାନୁଆରୀ 1ରେ 298, ଜାନୁଆରୀ 2ରେ 424କୁ ଛୁଇଁଛି। ରାଜ୍ୟରେ 2 ମାସ ପରେ ପୁଣି ଦୈନିକ ସଂକ୍ରମଣ 400 ପାର କରିଛି। ସେହିଭଳି ଓମିକ୍ରନ ଆକ୍ରାନ୍ତଙ୍କ ତଥ୍ୟ ଯଦି ଦେଖିବା, ଡିସେମ୍ବର 21 ତାରିଖରେ ପ୍ରଥମେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଡିସେମ୍ବର 23 ତାରିଖରେ 2 ଜଣ, ଡିସେମ୍ବର 26 ତାରିଖରେ 4 ଆକ୍ରାନ୍ତ, ଡିସେମ୍ବର 29 ତାରିଖରେ 1, ଡିସେମ୍ବର 30 ତାରିଖରେ 5 ଆକ୍ରାନ୍ତ ଏବଂ ଜାନୁଆରୀ 2 ତାରିଖରେ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଗ୍ରାଫ ଏଭଳି ବଢ଼ିବା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ ଦିବ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।